ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଏସି ଓଡ଼ିଶାକୁ। ଆପଣଙ୍କ ପାଇଁ ନେଇ ଆସିଛି GK 2020ର Part 8, ଯାହାକି ଆପଣଙ୍କୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସାହାଯ୍ୟ କରିବ। ଏଣୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବିଶ୍ୱ ଜଳ ଦିବସ ଆମେ କେଉଁ ଦିନ ପାଳନ କରିଥାଉ? ପ୍ଲିଜ୍ ତୁରନ୍ତ ଏହାର ଉତ୍ତରଟିକୁ ଆପଣ ଡେରି ନକରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଟ୍ରାଡିସନାଲ ଜିକେ No. 1, ଓଡ଼ିଶାକୁ କେତୋଟି ରାଜସ୍ୱ ବିଭାଗରେ ବିଭକ୍ତ କରାଯାଇଛି? ଉତ୍ତର 3ଟି। ପ୍ରଥମଟି କେନ୍ଦ୍ରାଞ୍ଚଳ ରାଜସ୍ୱ ବିଭାଗ, ଯାହାର ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ରହିଛି। ଦ୍ୱିତୀୟଟି ହେଉଛି ଉତ୍ତରାଞ୍ଚଳ ରାଜସ୍ୱ ବିଭାଗ, ଯାହାର ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁରରେ ରହିଛି। ତୃତୀୟଟି ହେଉଛି ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ, ଯାହାର ମୁଖ୍ୟ କାର୍ଯ୍ୟାଳୟଟି ବ୍ରହ୍ମପୁରରେ ରହିଅଛି। No. 2, ବର୍ତ୍ତମାନ ଓଡ଼ିଶାର କେତୋଟି ମହାନଗର ନିଗମ ରହିଛି? ଉତ୍ତର ପ୍ରାଥମିକ ସ୍ତରରେ ଓଡ଼ିଶାର 2ଟି ମହାନଗର ନିଗମ ଥିଲା, କଟକ ଓ ଭୁବନେଶ୍ୱର, କିନ୍ତୁ ବର୍ତ୍ତମାନ 3ଟି ମିଶି 5ଟି ମହାନଗର ନିଗମ ହୋଇଯାଇଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା। No. 3, ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ରହିଛି? ଉତ୍ତର ଓଡ଼ିଶାରେ 58ଟି ସବ୍ ଡିଭିଜନ୍ ରହିଅଛି। No. 4, ଓଡ଼ିଶାର କେଉଁ ଜିଲ୍ଲାରେ ଐତିହାସିକ ପ୍ରସିଦ୍ଧ ମୋଗଲ ତାମସା ଅନୁଷ୍ଠିତ ହୁଏ? ଉତ୍ତର ଭଦ୍ରକ ଜିଲ୍ଲାରେ ଐତିହାସିକ ପ୍ରସିଦ୍ଧ ମୋଗଲ ତାମସା ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା ମୋଗଲ ଯୁଗରୁ ଆରମ୍ଭ ହୋଇ ଚାଲୁ ରହିଅଛି। No. 5, କଳାହାଣ୍ଡି ଓ କୋରାପୁଟର କେଉଁ ଆଦିବାସୀ ନୃତ୍ୟ ପ୍ରସିଦ୍ଧ? ଉତ୍ତର ପରଜାମାନଙ୍କର ପରଜା ନୃତ୍ୟ କଳାହାଣ୍ଡି ଓ କୋରାପୁଟରେ ପ୍ରସିଦ୍ଧି ଲାଭ କରିଛି। No. 6, ଓଡ଼ିଶାରେ କେଉଁ ଜିଲ୍ଲା ଯେଉଁ କାମ ପାଇଁ ପ୍ରସିଦ୍ଧ? ଉତ୍ତର ନବରଙ୍ଗପୁର ଯେଉଁ କାମ ପାଇଁ ପ୍ରସିଦ୍ଧ। No. 7, ଇତିହାସ ପ୍ରସିଦ୍ଧ ଅସ୍ତରଙ୍ଗ ବନ୍ଦର କେଉଁଠାରେ ଅଛି? ଉତ୍ତର ଇତିହାସ ପ୍ରସିଦ୍ଧ ଅସ୍ତରଙ୍ଗ ବନ୍ଦର ପୁରୀଠାରେ ଅବସ୍ଥିତ। No. 8, ଓଡ଼ିଶାର କେଉଁ ସ୍ଥାନ ଜାଲିଆନା ୱାଲାବାଗ ରୂପେ ପ୍ରସିଦ୍ଧ? ଉତ୍ତର ଭଦ୍ରକ ଜିଲ୍ଲାର ବାସୁଦେବ ବ୍ଲକର ଇରମ, ଯାହାକି ରକ୍ତତୀର୍ଥ ରୂପେ ପରିଚିତ, ତାହା ଜାଲିଆନା ୱାଲାବାଗ ରୂପେ ମଧ୍ୟ ପରିଚିତ। ପଞ୍ଜାବର ଅମୃତସରରେ ଯେପରି ଜାଲିଆନାବାଗଠାରେ ଆଖିବୁଜା ଗୁଳିଚାଳନା କରି ସଂଗ୍ରାମୀମାନଙ୍କୁ ମାରି ଦିଆଯାଇଥିଲା, ଠିକ୍ ସେହିଭଳି ଏଠାରେ ମଧ୍ୟ 30 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଖିବୁଜା ଗୁଳିଚାଳନା କରି ମାରି ଦିଆଯାଇଥିଲା। No. 9, ଭାରତର ରାଜଧାନୀ ଦିଲ୍ଲୀକୁ କେବେଠାରୁ ରାଜ୍ୟର ମାନ୍ୟତା ଦିଆଯାଇଛି କିନ୍ତୁ ରାଜ୍ୟ ରୂପେ ଗଣାଯାଇନଥାଏ? ଉତ୍ତର 20 ଡିସେମ୍ବର 1991। No. 10, ଭାରତର ସର୍ବୋଚ୍ଚ ବେସାମରିକ ଉପାଧିର ନାମ କ'ଣ? ଉତ୍ତର ଭାରତ ରତ୍ନ, ଯାହାକି 1954 ଆରମ୍ଭ ହୋଇଅଛି। No. 11, ଭାରତର ସର୍ବୋଚ୍ଚ ସାମରିକ ଉପାଧିର ନାମ କ'ଣ? ଉତ୍ତର ପରମବୀର ଚକ୍ର, 1947 ଏ ଉପାଧି ଆରମ୍ଭ ହୋଇଅଛି। No. 12, କେବେ ଓ କିଏ ଭାରତରେ ପ୍ରଥମ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ? ଉତ୍ତର 1977 ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। No. 13, ଭାରତର ପ୍ରଥମ ମହିଳା ବାଚସ୍ପତି ଭାବେ କିଏ ପଦ ଗ୍ରହଣ କରିଥିଲେ? ଉତ୍ତର ମୀରା କୁମାର, ଯିଏକି ପ୍ରଥମ ଥର ପାଇଁ ଭାରତର ମହିଳା ବାଚସ୍ପତି ରୂପେ ପଦ ଗ୍ରହଣ କରିଥିଲେ 4 ଜୁନ୍ 2009 ଆରମ୍ଭ କରି 18 ମଇ 2014 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। No. 14, ଭାରତରେ ଟେଲିଗ୍ରାମ ସେବାର ସମାପ୍ତି କେବେ ହୋଇଥିଲା? ଉତ୍ତର 14 ଜୁଲାଇ 2013 ଟେଲିଗ୍ରାମ ସେବା ସମାପ୍ତି ହୋଇଥିଲା। No. 15, ଭାରତର ଯୋଜନା କମିଶନର ନାମ କେବେ ପରିବର୍ତ୍ତନ କରାଯାଇଛି ଓ ଏହାର ନୂତନ ନାମ କ'ଣ ରଖାଯାଇଛି? ଉତ୍ତର 1 ଜାନୁଆରୀ 2015 ଭାରତ ଯୋଜନା କମିଶନର ନାମ ପରିବର୍ତ୍ତନ କରି ନୀତି ଆୟୋଗ ରଖାଯାଇଛି। No. 16, କେବେ ଓ କେଉଁଠାରୁ ଇସ୍ରୋ ଥରକରେ 104ଟି ଉପଗ୍ରହ ମହାକାଶକୁ ଉତ୍କ୍ଷେପଣ କରିଛି? ଉତ୍ତର 15 ଫେବୃଆରୀ 2017 ଶ୍ରୀହରିକୋଟାଠାରେ 96ଟି ଅନ୍ୟ ଦେଶର ଉପଗ୍ରହ ଓ ଆମ ଦେଶର 8ଟି ଉପଗ୍ରହକୁ ମିଶାଇ 104ଟି ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିଥିଲା। No. 17, ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ରହିଛି? ଉତ୍ତର ବର୍ତ୍ତମାନ ଭାରତରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଓ 28ଟି ରାଜ୍ୟ ରହିଛି। No. 18, ନେଲସନ୍ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ? ଉତ୍ତର 10 ମଇ 1994
ନେଲସନ୍ ମାଣ୍ଡେଲା ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ 16 ଜୁନ୍ 1999 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ନମ୍ବର 19 କିଏ ପ୍ରଥମ ଥର ପାଇଁ ଆମେରିକାର ଅଣସତାଙ୍ଗ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଉତ୍ତର ବରାକ ଓବାମା, ଯିଏକି 20 ଜାନୁଆରୀ 2009 ଅଣସତାଙ୍ଗ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ନମ୍ବର 20 ପୃଥିବୀର ବୃହତ୍ତମ ତୃଣର ନାମ କ'ଣ? ଉତ୍ତର ବାଉଁଶ। ବାଉଁଶକୁ ଏକ ତୃଣ ବୋଲି କୁହାଯାଇଥାଏ। କରେଣ୍ଟ ଆଫେୟାର୍ସ ନମ୍ବର 1 କରୋନାରେ ପୀଡ଼ିତ କେଉଁ ପ୍ରଥମ ଭାରତୀୟ ମୃତ୍ୟୁବରଣ କରିଛନ୍ତି? ଉତ୍ତର କର୍ଣ୍ଣାଟକର 76 ବର୍ଷୀୟ ବୃଦ୍ଧ ବ୍ୟକ୍ତି ମହମ୍ମଦ ହୁସେନ ସିଦ୍ଧି ପ୍ରଥମ ଭାରତୀୟ ଭାବେ ମୃତ୍ୟୁବରଣ କରିଛନ୍ତି, ଯିଏକି ସାଉଦି ଆରବକୁ ଜାନୁଆରୀରେ ଯାଇ ଫେବୃଆରୀ 29 ଫେରିଥିଲେ। ନମ୍ବର 2 ଭାରତରେ କରୋନା ଭାଇରସ COVID-19 ପାଇଁ କେଉଁ ରୋଗର ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି? ଉତ୍ତର ଏଡ୍ସ ରୋଗର ଆଣ୍ଟିବାୟୋଟିକ୍କୁ COVID-19 ପାଇଁ ବ୍ୟବହାର କରାଯାଉଛି। ନମ୍ବର 370 ଧାରା ଉଠିବା ପରେ ଜାମ୍ମୁ କାଶ୍ମୀରରେ ଗଠିତ ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଉତ୍ତର ଆପ୍ନି ପାର୍ଟି, ଯାହାକୁ ଅଲ୍ଟଫ୍ ବୁଖାରୀ ଗଠନ କରିଛନ୍ତି। ନମ୍ବର 4 ମାତୃକାଳୀନ ଅବକାଶର ଅବଧି କେତେ ଦିନ ରଖାଯାଇଛି? ଉତ୍ତର 26 ସପ୍ତାହ ବା 6 ମାସ ରଖାଯାଇଛି। ନମ୍ବର 5 ଭାରତରେ ଶତକଡ଼ା କେତେ ସରକାରୀ ବିଦ୍ୟାଳୟରେ ବିଜୁଳି, ଖେଳ ପଡ଼ିଆ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି? ଉତ୍ତର 40%। ନମ୍ବର 6 ମହିଳାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଟିଫାକ୍ କେଉଁ ଯୋଜନା ଆରମ୍ଭ କରିଛି? ଉତ୍ତର ବିଜ୍ଞାନ ଜ୍ୟୋତି। ନମ୍ବର 7 2020 ପୋଷଣ ଅଭିଯାନ କାର୍ଯ୍ୟକ୍ରମରେ କେଉଁ ରାଜ୍ୟ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି? ଉତ୍ତର ଆନ୍ଧ୍ରପ୍ରଦେଶ। ଏହି ଯୋଜନା 8 ମାର୍ଚ୍ଚ 2018 ଆରମ୍ଭ ହୋଇଥିଲା। ନମ୍ବର 8 ସି ଇନ୍ସପାୟାର ଅସ୍ କ'ଣ? ସି ଇନ୍ସପାୟାର ଅସ୍ ହେଉଛି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ନାରୀମାନଙ୍କୁ ଉତ୍ସାହିତ କରି ଉନ୍ନତି ପଥରେ ଆଗେଇ ନେବା, ଏହାର ହେଉଛି ଲକ୍ଷ୍ୟ। ନମ୍ବର 9 ନୀତି ଆୟୋଗ ତରଫରୁ କେତେଜଣଙ୍କୁ WTI ପୁରସ୍କାର ମିଳିଛି? ଟପ୍ 30 ଜଣଙ୍କୁ WTI ପୁରସ୍କାର ମିଳିଛି, ଏଥିମଧ୍ୟରୁ 15 ଜଣଙ୍କୁ ରାଷ୍ଟ୍ରପତି ପ୍ରୋତ୍ସାହିତ କରିବେ। ନମ୍ବର 10 ଜିରୋ ଡିସ୍କ୍ରିମିନେସନ୍ ଡେ କେଉଁ ଦିନ ପାଳିତ ହେଉଛି? ଉତ୍ତର March 1 ଦିନ ଜିରୋ ଡିସ୍କ୍ରିମିନେସନ୍ ଡେ ପାଳିତ ହେଉଛି। ନମ୍ବର 11 ମାର୍ସ ମିଶନ 2020 ପାଇଁ ନାସା ଦ୍ୱାରା ପ୍ରେରିତ ହେବାକୁ ଥିବା ରୋଭର୍ସର ନାମ କ'ଣ? ରୋଭର୍ସ ପର୍ସେଭରାନ୍ସ। July 2020 ଏହା ପ୍ରେରିତ ହେବାକୁ ଯାଉଅଛି। ନମ୍ବର 12 ୟେସ୍ ବ୍ୟାଙ୍କର କାହାକୁ CBI ଓ ED ଗିରଫ କରି ପଚରାଉଚରା ଜାରି ରଖିଛନ୍ତି? ଉତ୍ତର ରାଣା କାପୁର, ଯିଏକି ୟେସ୍ ବ୍ୟାଙ୍କର ମୁଖ୍ୟ ଅଟନ୍ତି। ନମ୍ବର 13 ଆୟୁଷ ଦ୍ୱାରା ଅନଲାଇନ୍ରେ ଜାରି ହୋଇଥିବା ପୋର୍ଟାଲର ନାମ କ'ଣ? ଉତ୍ତର ନମସ୍ତେ ପୋର୍ଟାଲ। ନମ୍ବର 14 ଟୋକିଓ ଅଲମ୍ପିକ୍ ପାଇଁ ଭାରତରୁ କେତେଜଣ ବକ୍ସର ମନୋନୀତ ହୋଇଛନ୍ତି? ଉତ୍ତର ଟୋକିଓ ଅଲମ୍ପିକ୍ ପାଇଁ ଭାରତରୁ 6 ଜଣ ବକ୍ସର ମନୋନୀତ ହୋଇଛନ୍ତି। ନମ୍ବର 15 କେଉଁ ଆନ୍ତର୍ଜାତୀୟ ମ୍ୟାଗାଜିନ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ 100 ୱମେନ୍ ଅଫ୍ ଦ ଇୟର୍ରେ ସାମିଲ କରିଛନ୍ତି? ଉତ୍ତର ଟାଇମ୍ ମ୍ୟାଗାଜିନ୍। ନମ୍ବର 16 ଉତ୍ତରାଖଣ୍ଡର ଗ୍ରୀଷ୍ମକାଳୀନ ରାଜଧାନୀ କାହାକୁ କରାଯାଇଛି? ଉତ୍ତର ଗେୟର୍ସନ୍। ନମ୍ବର 17 ଆଇ ଆମ୍ ଅଲ୍ସୋ ଡିଜିଟାଲ୍ ପ୍ରୋଜେକ୍ଟ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ଉତ୍ତର କେରଳ। ନମ୍ବର 18 ବର୍ତ୍ତମାନ PNB ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ କାର୍ଯ୍ୟରତ ଅଟନ୍ତି? SS ମଲ୍ଲିକାର୍ଜୁନ ରାଓ। ନମ�ବର 19 2020 T20 ମହିଳା ବିଶ୍ୱକପ୍ରେ କେଉଁ ମହିଳା ଦଳ ବିଜୟ ମୁକୁଟ ହାସଲ କରିଛି? ଉତ୍ତର ଅଷ୍ଟ୍ରେଲିଆ, ଯିଏକି 5ମ ଥର ପାଇଁ T20 ମହିଳା ବିଶ୍ୱକପ୍ରେ ବିଜୟ ମୁକୁଟ ହାସଲ କରିଛନ୍ତି। ନମ୍ବର 20 ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ହିତାଧିକାରୀଙ୍କ ପାଇଁ କେତେ ଟଙ୍କା ମଞ୍ଜୁର କରିଛନ୍ତି? ଉତ୍ତର 1 କୋଟି।